କୋଣାର୍କ କାକଟପୁର ମୁଖ୍ୟ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଏକ ହରିଣର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଖାଦ୍ୟ ଅଭାବରୁ ହରିଣଟି ଜଙ୍ଗଲରୁ ବାହାରି ଗାଁ ମୁହାଁ ହୋଇଥିବା ବେଳେ କାକଟପୁର କୋଣାର୍କ ମୁଖ୍ୟ ରାସ୍ତା ବଢ଼େଇ ଛକଠାରେ ଏକ ଅଜଣା ଗାଡ଼ି ଦ୍ୱାରା ହରିଣର ଧକ୍କା ହୋଇଥିଲା, ଫଳରେ ଘଟଣାସ୍ଥଳରେ ହରିଣର ମୃତ୍ୟୁ ହୋଇଥିଲା। ଖବର ପାଇ କୋଣାର୍କ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣକୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।